ଗାଁ ବ୍ରିଜ୍। ଆର୍ ଇଟା ଗୋଟେ ଇ ଧରଲା ଧରଲା ଧରଲା। କଲଙ୍ଗିରି ନଦୀ ଆରେ ନି ବଢ଼ିଆ ସୁବିଧା ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ମୋର ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଦିବାସୀ ଗାର୍ଲସ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଆଉ ମୁଁ ବି ଭଲରେ ଅଛି, ସୁସ୍ଥରେ ଅଛି। ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ିଛୁ ଏକ ଆମର ମେଡ଼ିକାଲକୁ। ଏଇଟା ହେଉଛି ଘରୋଇ ମେଡ଼ିକାଲ। ତ ଦେଖିପାରୁଥିବେ, ଇଆଡ଼େ ଲୋକମାନେ ସମସ୍ତେ ବସିଛନ୍ତି, ବହୁତ ହିଁ ଭିଡ଼ ରହିଥାନ୍ତି ସାଙ୍ଗମାନେ, ଆଉ ଆଜି କିଛି କମ୍ ରହିଛନ୍ତି। ମୁଁ ଏହି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ ମେସେଜଟି ପାଇବେ। ଏହି ମେସେଜଟି ଆପଣମାନଙ୍କ ପରିବାର ଓ ଅସୁସ୍ଥ ହୋଇଥିବେ, ଇଆଡ଼େ ସିଆଡ଼େ ବୁଲେଇକି ଟ୍ରିଟମେଣ୍ଟ କଲା ପରେ ବି ଯଦି ଭଲ ହେଉନଥିବେ, ହୋଇପାରୁନାହାନ୍ତି, ତାହେଲେ ନିଶ୍ଚୟ ଏଠାରେ ନିଅନ୍ତୁ। ମୁଁ ମୋ ଭାଣିଜୀଙ୍କୁ ନେଇଛି। ପାଖାପାଖି 3-4 ମାସ ଏହି ରୋଗରେ ପୀଡ଼ିତ ଥିଲେ। ମୁଣ୍ଡ ଘା ହୋଇ କାନ ସାଇଡ଼ରେ ଫୁଟକା ହେଇକି ଦେଖିପାରୁଥିବେ ମୋ ଭାଣିଜୀଙ୍କୁ। ଆଙ୍କୁ ମୁଁ ନେଇଛି, ଆଉ କାନ ସାଇଡ଼ରେ ଫୁଟକା ହେଇକି ରାତିରେ ଶୋଇପାରୁନଥିଲେ। ବହୁତ ଜଳାଫଳା ହେବାର, କୁଣ୍ଡେଇବାର, ବହୁତ ମାନେ ବହୁତ କଷ୍ଟ ପାଉଥିଲା। ସେ ମୋତେ ଗୋଟେ ଦିନ ଫୋନ୍ କରି କହିଲା କି, ଦିଦି, ଆଉ ମୁଁ ବଞ୍ଚିପାରିବି ନାହିଁ, ବୋଧେ ମୋର ମରଣ ସମୟ ପାଖେଇ ଆସୁଛି। ତ ମୁଁ ତାକୁ କହିଲି, କାହିଁକି ଏମିତି କହୁଛୁ, ତ କ'ଣ ପାଇଁ ମନ ହାରାସ କରୁଛୁ? ତାହେଲେ ଆମେ ଗୋଟେ ଗାଁକୁ ଯିବା। ସେଠାରେ ମୋ ଝିଆରୀ ଆଉ ମୋ ପଡ଼ିଶା, ମୋ ସାହିର ଜଣେ ପୁଅ ବି ଯାଇଥିଲେ, ଆଉ ସେଠୁରୁ ହିଁ ଭଲ ହେଇଥିଲେ। ବହୁତ ଇଆଡ଼େ ସିଆଡ଼େ ବୁଲାବୁଲି କଲା ପରେ ଭଲ ହେଇଥିଲେ। ସିଆଡ଼େ ସେଠି ଯାଇକି ଆସିଲା ପରେ ସେଇଟା ସବୁ ଦେଖିଥିଲି, ଆଉ ମୋ ଭାଣିଜୀକୁ ବି ସେଠାକୁ ନେଲି ସାଙ୍ଗମାନେ। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, କହିବି ପ୍ରୁଫ୍ ସହିତ କି ମୋ ଭାଣିଜୀ ଭଲ ହେଲା କି ନାହିଁ। ତ ସାଙ୍ଗମାନେ, ଆପଣମାନେ ବି ଯଦି ଆପଣମାନଙ୍କ ପରିବାରରେ ଏମିତି କିଛି ରୋଗରେ ପୀଡ଼ିତ ହେଇଥିବେ କି ମୁଣ୍ଡ ଘା କି ମୁଣ୍ଡରେ ଫୋଟକା ହେଇକି ରହିଥିବ କି ଆମର କାନ ସାଇଡ଼ରେ କି ବେକ ପାଖରେ ଫୋଟକା ହେଇକି ରହିଥିବ, ଜଳାପୋଡ଼ା ହେଉଥିବ, ତାହେଲେ ନିଶ୍ଚୟ ସେଠାକୁ ନିଅନ୍ତୁ। ଆଉ ଡକ୍ଟର ନାମରେ ସିରିୟସଲି କହୁଛି, ଜଣେ ଦେବତା ରୂପରେ ସେଠାରେ ସେଇ ଡକ୍ଟର ସାର୍ଟି କାମ କରୁଛନ୍ତି, ବହୁତ ହିଁ ଭଲ ଲୋକ। ମୁଁ କହିବି, ଯଦି ଆଡ୍ରେସଟି ଜାଣିନାହାନ୍ତି, ମୁଁ କହିଦେଉଛି ଆପଣମାନଙ୍କୁ। ଯଦି ଯାହାର ଏମିତି ସବୁ ପ୍ରୋବ୍ଲେମ୍ ଥିବ, ନିଶ୍ଚୟ ଯାଆନ୍ତୁ। ତ ସେଇଟା ହେଉଛି ଆମର ନବରଙ୍ଗପୁର ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଚାଉଁରିଆଗୁଡ଼ାରେ। ତ ସାଙ୍ଗମାନେ, ଆମେ ଏଇଟା ସବୁ ଫେରିଲା ବେଳେ ଦେଖିପାରୁଥିବେ, ଆମେ ଭୋକ ଲାଗିଲା, ତ ତେଣୁକରି ବାବୁକୁ ବି କିଛି ଖୁଆଇ ନଥିଲି, ସକାଳୁ ସକାଳେ ବାହାରିକି ପଳେଇଥିଲୁ। ତେଣୁକରି ଆମେ ଗୋଟେ ଟିଫିନ୍ ଦୋକାନକୁ ଗଲୁ ସାଙ୍ଗମାନେ, ଆଉ ଟିଫିନ୍ଟି ଖାଇବାକୁ ବସିଛୁ। ତ ଦେଖିପାରୁଥିବେ। କିଟା ଆମ୍ କିଣିଦେବି, ଆମ୍ କରି ଦେଖ, ଆମ୍ ହାଇ କରେ, ହାଇ। ବସ୍ ଜଗିଛୁ। ଇଆଡ଼େ ଦେଖନ୍ତୁ ସାଙ୍ଗମାନେ, ଆମେ କିଛି ବାଟ ବାଇକ୍ରେ ଆସିଲା ପରେ ମୋ ଝିଆରୀ, ମୋର ଭାଣିଜୀ ଆଉ ଭଣଜା, ସେମାନେ ଦୁଇ ଭାଇ ଭଉଣୀ ବାଇକ୍ରେ ପଳେଇଲେ। ତ ଆମେ କ୍ଲାଇମେଟ୍ ଠିକ୍ ନଥିବାରୁ ମୋ ପୁଅ ଆଉ ମୁଁ ବସ୍ରେ ଯାଉଛୁ ସାଙ୍ଗମାନେ, କାହିଁକିନା ମୋ ପୁଅକୁ ଜଲ୍ଦି ଥଣ୍ଡା ଆଟାକ୍ କରେ। ତ ସେଥିପାଇଁ ଆମେ ବସ୍ରେ ପଳଉଛୁ ବରିମା ପର୍ଯ୍ୟନ୍ତ, ତାପରେ ସେଠୁ ଆମେ ବାଇକ୍ରେ ଯିବୁ ସାଙ୍ଗମାନେ। ତ ଦେଖିପାରୁଥିବେ, ଇଆଡ଼େ ଆମର ରୋଡ଼ର ଭ୍ୟୁ ଟିକେ ଦେଖିଦିଅନ୍ତୁ, ମଜା ନିଅନ୍ତୁ। ବସ୍ ଉପରରୁ ଦେଖନ୍ତୁ, ଏମିତି କିଛି ରହିଛି। ଇଆଡ଼େ ଦେଖନ୍ତୁ ସାଙ୍ଗମାନେ, ଆମେ ବସ୍ରୁ ଓହ୍ଲିକି କିଛି ବାଟ ବାଇକ୍ରେ ଗଲା ପରେ ଆମର ବର୍ଷାରାଣୀ ପଳାଇ ଆସିଲା। ତ ଆମେ ଗୋଟେ ଗାଁରେ ହେଇଥିଲୁ, ଆଉ ଗୋଟେ ଦୋକାନ ପାଖରେ ଥିଲୁ ବୋଲିକି ସେଠାରେ ଆମେ କିଛି ସମୟ ରହିଗଲୁ ସାଙ୍ଗମାନେ। ଦେଖନ୍ତୁ, ଏମିତି କିଛି ଜାଗାରେ ବସିଛୁ। ତ ବର୍ଷା ଛାଡ଼ିଲା ପରେ ଆମେ ବାହାରି। ତ ଫାଇନାଲି ସାଙ୍ଗମାନେ, ଆମେ ବର୍ଷା କମିଲା ପରେ ବାହାରି ପଡ଼ିଲୁ ଆମର ଗାଁ ଅଭିମୁଖକୁ। ତ ଆପଣମାନଙ୍କୁ ଦେଖେଇବି ଗାଁରେ ଗଲା ପରେ। ମୁଁ ମୋ ନିଜ ଗାଁକୁ ଯାଉନି ସାଙ୍ଗମାନେ, ମୁଁ ମୋ ଅଜା ଘରକୁ ଯାଉଛି ବର୍ତ୍ତମାନ। ତ ଆପଣମାନଙ୍କୁ ଦେଖେଇବି ଅଜା ଘରକୁ ଗଲା ପରେ। ମୋ ଅଜା ତ ବର୍ତ୍ତମାନ ନାହାନ୍ତି ମୋ। ତ ସାଙ୍ଗମାନେ, ଭିଡ଼ିଓରେ ବନି ରହିଥାନ୍ତୁ ଆଉ ଆଗକୁ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ ସାଙ୍ଗମାନେ। ଆଉ ଆମର ରୋଡ଼ର ଭ୍ୟୁ ଟିକେ ଦେଖିଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ତ ବହୁତ ଏନ୍ଜୟ କରୁଛି ଆମର ଗ୍ରୀନ୍ ଗ୍ରୀନ୍ ଚାରିଆଡ଼ର ସୁନ୍ଦର ନଜାରାକୁ। ତ ଚାଲନ୍ତୁ ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ, ଆମେ ମୋ ଅଜା ଘରକୁ ପହଞ୍ଚିଗଲୁ। ଆଉ ଇଆଡ଼େ ଦେଖନ୍ତୁ ତ, ଏଇସବୁ ହେଉଛି ମୋ ମାଆଙ୍କ ଘର, ମାନେ ମୋ ମାଆଙ୍କ ଜନ୍ମ ଘର। ତ କିଏ ବି ନଥିଲେ ସାଙ୍ଗମାନେ। ଆମର ଆଦିବାସୀ ଲୋକମାନେ ତ ଜାଣିଥିବେ, କିଏ ପାହାଡ଼କୁ, କିଏ ବିଲକୁ, କିଏ ତ ଗାଈ ଚରେଇ, କିଏ ତ ଛେଳି ଚରେଇ, ଏମିତି ସବୁ ଯାଇଥିବେ। ତ ଏ ହେଉଛି ମୋର ଆତା, ମାଆଙ୍କର ବୋଉ ହେବେ, ବୋଉ ମାନେ ଭାଉଜ। ତ ଦେଖିପାରୁଥିବେ। ଇଆଡ଼େ ଦେଖନ୍ତୁ ସାଙ୍ଗମାନେ, ଆମର ଅଜା ଘର ଏରିଆ ଏମିତି କିଛି ରହିଛି, ମୋ ମାମୁଁ ଘର। ଆଉ ଇଆଡ଼େ ଦେଖନ୍ତୁ, ମୋ ଆତା ଭିତରେ ଝାଟି ମାଟି କୁଡ଼ିଆ ଘରେ କ'ଣ ଗୋଟେ ରୋଷେଇ ତାଙ୍କେ କରୁଥିଲେ। ମୁଁ ଭିତରକୁ ଗଲି। ତାପରେ ମୋ ଆତା କହିଲେ, ମୋତେ ଗୋଟେ ପିଢ଼ା ଦେଲେ ଆଉ ବସିବାକୁ କହିଲେ। ତାପରେ ମୁଁ ବସିଲି, କିଛି ସମୟ କଥା ହେଲି ଆଉ ପଳେଇ ଆସିଲି ସାଙ୍ଗମାନେ। ତ ଏ ବାବୁ, ଚା ଖାଇବୁସ୍? ଚା ଖାଇଲୁ? ଖାଇଛି ତା। ହଁ, ବନା। ର ର, ଯାଇକି ଆସୁ ତ। ଏ ଦେ, ଲାଇଟ୍ ଲାଗଲାନି। ଗ୍ୟାସ୍ ଲାଗେ। ଏ ଦେ, ଏ ଦେ। এই বাবু, হাই করে, ହାଇ। କୋଉଠି ବସିଛୁ ଏଇଟା? ଆକୁ ବଡ଼ ମଜା ଲାଗୁଛି। ହେଲା ହେଲା ହେଲା, ଡ୍ରାଇଭର। Army driver. Army driver. Tractor driver. এই এর দেখে। কি কিরা ওটি মারে হাসপাটা মানকে ଆରେ। ଆଉ ଇଆଡ଼େ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଘରକୁ ଯିବା ସମୟ ହେଇଗଲା। ତ ଆମେ ବାହାରି ପଡ଼ୁଥିଲୁ ଆଉ ଆମର ବାବୁ ବି ମାନେ ଜାଣିଲା ଭଳିଆ ପୁରା ସମସ୍ତଙ୍କୁ। ଜେଜେ, ମୁଁ ଯାଉଛି, ସମସ୍ତଙ୍କୁ ଟାଟା ବାଏ ବାଏ ଆଉ ଚୁମି କରୁଛି। ତ ଦେଖାହେବା ନେକ୍ସଟ ଆଉ କେବେ ଗୋଟେ ଜେଜେ, ରହିଲି। ଆଉ ଆମର ଯିବାର କାରଣ ହେଉଛି ସାଙ୍ଗମାନେ, ମୋ ନନା ମାନେ ପଇସା ପତ୍ର ପ୍ରୋବ୍ଲେମ୍ ହେତୁ ସେମାନେ ନେଇପାରିନଥିଲେ। ତ ଝିଅଟି ବହୁତ ହଇରାଣ ହେଉଥିଲା। ତ ସେଥିପାଇଁ ମୋ ଭଉଣୀ କିଛି ପଇସା ଡୋନେଟ୍ କଲା, ତା ସହିତ ମୋର କିଛି ପଇସା ଡୋନେଟ୍ କରିକି ଆମେ ନେଇଥିଲୁ ଭାଣିଜୀକୁ। ତାପରେ ଆପଣମାନଙ୍କୁ ଦେଖେଇବି ଆଗକୁ ଭଲ ହେଲା କି ନାହିଁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ, ଆଉ କମେଣ୍ଟ ବି କରନ୍ତୁ। ଯଦି ଆପଣମାନଙ୍କର ପାଇଁ ଏହା ଯଦି ଭିଡ଼ିଓଟି ହେଇଥିବ, ନିଶ୍ଚୟ କମେଣ୍ଟ କରନ୍ତୁ। କିଛି ଜାଣିବାର ଥିବ ବୋଲେ କହିବି, ରିପ୍ଲାଏ ଦେବି ଆପଣମାନଙ୍କୁ। ତ ରହିଲି ସାଙ୍ଗମାନେ, ବାଏ ବାଏ। ଜୟ ଜଗନ୍ନାଥ, ଜୟ ଆଦିବାସୀ। ଗାଁ ବ୍ରିଜ। ଆର ଏଇଟା ଗୋଟେ ଇ ଧରଲା ଧରଲା ଧରଲା। କଲଙ୍ଗିରି ନଦୀ ଆରେ ବଢ଼ିଆ ସୁବିଧା ହେଲା। এবারে রাস্তা নরেলা তো আগে নাকি? হয় হয়, ব্রিজ ହେଲା କି ହେଲା।